ବାହାଘର ସିଜିନ ଚାଲିଛି ତ ପ୍ରବଳ ହଉଛି ମନ୍ଦିରରେ ଭିଡ। କେତେ ବାର ଏଠି ଏପଟେ ଗୋଟେ ବର ଗାଡି, ଏପଟେ ଗୋଟେ ବର ଗାଡି ଚାରି ପିଟି ରହିଛି। ବାହାଘର ପାଇଁ ଆଜି ଗହଳି ଚହଳି ଭାରି, ବାହାଘର ପ୍ରବଳ ଜାମ୍। ଏପଟେ ଦିଟା ଦି ତିନିଟା ଆହୁରି ବର ଗାଡି, ସେପଟେ ଦି ତିନିଟା ବର ଗାଡି। ଏଇ ଟାଇମରେ ଯୋଉ ବାହାଘରିଆ ଟାଇମରେ ବିରଜା ମନ୍ଦିର ଭିତରେ ପଶିବା କଷ୍ଟ, କାହିଁକିନା ଏତେ ଜାମ୍। ଏପଟେ ଦିଟା ତିନିଟା ବର ଗାଡି ଲାଗିଥିଲା, ସାମ୍ନା ପଟେ ସେପଟେ ଛାଡି ରାସ୍ତା ପଟେ ସେପଟେ ରହୁଛି ସେମିତି ଦି ଚାରିଟା ଲାଗିଛି। ତାପରେ ଏଠି ବି ବିରଜା ମନ୍ଦିରକୁ ବାହାର ଆଡୁ ଲୋକ ହଉଛି ଆସନ୍ତି ବିରଜା ମନ୍ଦିର ଦର୍ଶନ କରି। କଥା ଅଛି ନା ପୁରୀ ଯିବ ଦର୍ଶନ କରି, ପୁରୀରେ ହଉଛି ଯେତେ ଭଗବାନ ଆମ ଏଇ ବିରଜା କ୍ଷେତ୍ରରେ ବି ସେତିକି ଅଛନ୍ତି। ଯେତେବେଳେ ଭଗବାନ ଗଣିଲେ 100 କୋଟି ଭଗବାନ ଗଣାଗଲା, ଗଣିଲେ ଏଠି ଗୋଟେ ହଉଛି 6 ଏଠି ଆଉ ଏଇଟା ହଉଛି ବନିଲା ହଉଛି ଆମର ହଉଛି ବିରଜା କ୍ଷେତ୍ର, ଆଉ ସେଟା ହଉଛି ପୁରୀ ଧାମ। ପୁରୀରେ ଅଠର ଅଛି, ଆମର ଏଠି ବି 18। ପୁରୀ ଏକ୍ଜାକ୍ଟ ଯାହା ଯାହା ଜିନିଷ ଅଛି ବିରଜା କ୍ଷେତ୍ରରେ ସେ ସବୁ ଜିନିଷ ଅଛି। କିନ୍ତୁ ଭଗବାନଙ୍କ ଲୀଳା, ସେ ସମସ୍ତ ସବୁ ଭଗବାନଙ୍କୁ ଗଣିଲେ ନିଜକୁ ଆଉ ଗଣିଲେନି। ତାଙ୍କ କଥା ଏଠି ରହିବାରେ ଆଉ ଇଏ ନୁହଁ, ସିଏ ଯୋଉଠି ଯେମିତି ତାଙ୍କ ସୃଷ୍ଟି ହେଇଥିବ ଆଉ ଆମେ କହିଲେ କଣ ହବ, ଯାହା ଆମେ ହଉଛି ଶୁଣିବା କଥା। ଆଉ ଯେତେ ପୁରୀ ହେଇଥାନ୍ତା ଇଏ ଗାଁ ମସ୍ତି କୋଉଠି ଜନସାଧାରଣ କୋଉଠି ରହିଥାନ୍ତା, ଇଏ ତ ସମୁଦ୍ର ହେଇଥାନ୍ତା। ଭଗବାନଙ୍କ ସବୁ ଲୀଳା। ଅଠରନଳା ପୋଲ ନା, ଏଇ ତଳଟା ମୁଁ ଯୋଉ ଅଠରନଳା ବ୍ରିଜ କହୁଥିଲି, ହଁ ଏଇ ଅଠରନଳା ଏଇ ଯୋଉ ବ୍ରିଜ ପୋଲ ଉପରେ ବ୍ରିଜ ତିଆରି ହଉଛି। ଟୋଟାଲି ଲାଗିବ କୋଉଠି ମଣିଜଙ୍ଗା ଅଛି ଏଇପଟେ ସର୍ଟକଟ ରେ। ସେପଟେ ଲାଗିବ ଆମର କୁଞ୍ଜେ ସେପଟେ ଯୋଉ ମେନ ରାସ୍ତା ଆଉ ଏଇପଟେ ଅଛି ବୈଦ୍ୟନାଥ ଠାକୁର ଦର୍ଶନ କରିବା ପାଇଁ। ସେଠିକି ଯିବା ବୁଲିକି ପଳେଇ ଆସିବା। ରକ୍ଷା କାଳୀ ମନ୍ଦିର ପାଖରେ ପହଞ୍ଚିଗଲେ ମାଆଙ୍କ ଟିକେ ଦର୍ଶନ କରିଦବା, ଭାଗ୍ୟରେ ଥିଲେ ମାଆଙ୍କ ଦର୍ଶନ ମିଳେ। ଆସିଛନ୍ତି ଏଇପଟେ ମାଆଙ୍କ ଟିକେ ଦର୍ଶନ କରିନବା। ରକ୍ଷା କାଳୀଙ୍କ ମନ୍ଦିର ଆସିବ। ଗାଡି ଆଗ ଟିକେ ରଖିଦବା, ରଖିକି ମାଆଙ୍କ ଦର୍ଶନ କରିବା। ଦର୍ଶନ କରିବା। ଚଳିବ ଏଠି ସେପଟେ ରଖନ୍ତି ଏପଟେ ରଖନ୍ତି। ଯାଉ ମାଆଙ୍କ ଦର୍ଶନ ହେଇଗଲା।
बहुत दिन पर हूँ माँ का दर्शन है मुझे बड़े आसे कि माँ का दर्शन हूँ कर जाओ बहुत दिन पर माँ का दर्शन है एपट साइड सब भोग दुकान जय जगन्नाथ सांगमाना आम आज आसनु माँ रक्षा काली मंदिर बुलापा जहा हो माँ का दर्शन होगा आपण मान जिते भिडियोटी भल लगता है लाइक सब्सक्राइब से निश्चित करेंगे रहिलु जय जगन्नाथ। अरे भल जिन खाया मन है भारी कहीं मका मका देखिए ना मका दिया खाया देखिए आगर कुछ मका अच्छे सांग मान मका खाया भिडियो देखिले बुला बुले पुष्प बुला रक्षा कर बुला सब बुला यदि आपको भिडियो भल लगी था लाइक सब्सक्राइब शेयर निश्चित करेंगे पुणी देखा नेक्स्ट वीडियो जय जगन्नाथ।